ଧନ ଯୌବନ ଜୀବନ ଆମେ ସମସ୍ତେ ଜାଣିଛୁ ସେ ଚିରସ୍ଥାୟୀ ନୁହଁ। ତଥାପି ମଣିଷ ମନରେ ଏତେ ଗର୍ବ ଅହଙ୍କାର ବଢ଼ିଗଲେଣି ଯେ ମଣିଷ ଏମିତି ମାନେ କୁକୁର ଠାରୁ ଆହୁରି ବି ହୀନ ବ୍ୟବହାର କରୁଛି ସମସ୍ତଙ୍କୁ। କହିବାକୁ ଗଲେ ଯାହା ପାଖରେ ପଇସାର ଘମଣ୍ଡ ବେଶୀ ନା ତା କଥା ତ ନ କହିବା ହିଁ ଭଲ। ପଇସାର ଘମଣ୍ଡ ଯେଉଁ କାଢ଼ୁନ ଭାଇ ସେ 2.5 ଦିନିଆ କେହି ଜାଣିଛ? ମେଡ଼ିକାଲ ବେଡ୍ ଉପରେ ଯେବେ ପଡ଼ିଯିବ ନା ଡକ୍ଟର କହିବେ ଆଉ ଆମ ଦ୍ୱାରା କିଛି ସମ୍ଭବ ନୁହଁ, ଯାହା କରିବେ ଉପରବାଲା। ସେତେବେଳେ ତମ ପଇସାର ଘମଣ୍ଡ, ତମ ଅହଙ୍କାର, ତମ ଗର୍ବ ସବୁ ସେଇଠି ଭାଙ୍ଗିକି ଚୁରମାର ହେଇଯିବ। ଆଉ ଭଗବାନ ପାଖରେ ଯେତେବେଳେ ବିଚାର ହବନି, ତମ ଟଙ୍କାକୁ ନୁହଁ ତମ କର୍ମକୁ ନେଇ ଭଗବାନ ବିଚାର କରିବେ। ବାକି ରହିଲା ଲୋକ ଯେଉଁ ଆଉ ଗୋଟେ ଯେଉଁ ନାହାନ୍ତିନି ସୌନ୍ଦର୍ଯ୍ୟକୁ ନେଇକି ମାନେ ଗର୍ବ ଅହଙ୍କାର କାଢ଼ୁଛନ୍ତି, ସେଇ ସୌନ୍ଦର୍ଯ୍ୟରେ ଥରେ ମେଡ଼ିକାଲ ବେଡ୍ରେ ପଡ଼ ନା